ହାଏ ପିଲାମାନେ ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ଵାଗତ ଆଜି ଆମେ ଛେଳି ଚରାଳି କାହାଣୀ ଜାଣିବା ସେଇ ଛେଳି ଚରାଳି ପିଲାଟି କେମିତି ବଡ଼ ହେଲା ପରେ ସେ ସିଂହ ଭଳି ବଞ୍ଚିବା ଶିଖିଗଲା ସେଇ ବିଷୟରେ ଚାଲ ଜାଣିବା ଛେଳି ଚରାଳି କଥା ଗୋଟିଏ ପିଲା ଥିଲା ତା'ର ଅର୍ଥ ଅଭାବରୁ ତା'ର ବାପା ମାଆ ପାଠ ପଢ଼ାଇ ପାରିନଥିଲେ ଛୋଟରୁ ସେ ଛେଳି ଚରାଏ ଏମିତି ଛେଳି ଚରାଉ ଚରାଉ ଦିନେ ସେ ବଡ଼ ହେଲା ବୁଦ୍ଧି ଶୁଦ୍ଧି ମଧ୍ୟ ହେଲା ଛେଳି ଚରାଇବାକୁ ପ୍ରତିଦିନ ସେ ବଣକୁ ଯାଏ ସେଇଥିରୁ ସେ ତାର ଗୁଜୁରାଣ ମେଣ୍ଟାଏ ଦିନକର କଥା ଯେତେବେଳେ ସେ ଛେଳି ପୋଲକୁ ବଣକୁ ଧରି ଚରାଇବାକୁ ଯାଏ ସେତେବେଳେ ତା ମନକୁ ଏକ ପ୍ରଶ୍ନ ଆସିଲା କ'ଣ ପ୍ରଶ୍ନ ମୋ ଛେଳି ଗୁଡ଼ିକ କାହିଁକି ଗାଡ଼ିର ଶବ୍ଦ ଶୁଣି ଏଣେତେଣେ ଦୌଡ଼ୁଛନ୍ତି ଗଛରୁ ପତ୍ରଟିଏ କି ଫଳଟିଏ ପଡ଼ିଲେ ମଧ୍ୟ ଏଇ ଛେଳି ମାନଙ୍କର କ'ଣ କିଛି ବି ହେଲେ ବୁଦ୍ଧି ସୁଧି ନାହିଁ ଟିକିଏ ଶବ୍ଦ ଶୁଣି ଏଣେତେଣେ ଦୌଡ଼ୁଛନ୍ତି ଏହି କଥା ସେ ପିଲାଟି ଭାବିଲା ହଉ ଠିକ ଅଛି ମୋର ତ ପ୍ରତିଦିନ ଛେଳି ଚରାଇବା କାମ ସେ କଥା ଆଉ କିଛି ନ ଭାବି ସେ ଘରକୁ ଗଲା ସେଇ ଭାବନା ତା ମନକୁ ପ୍ରତିଦିନ ଉଙ୍କି ମାରେ କହେ ଏ କ'ଣ କିଛି ବି ସେ ଭାବି ପାରୁନଥିଲା ସିଏ ତ ଛୋଟରୁ ଛେଳି ଚରାଏ ସେ ବା କାହିଁକି ଭାବିବ ଗୋଟିଏ ଦିନ ସେ ଛେଳି ଧରି ବଣକୁ ଚରାଇବାକୁ ଯାଇଥିଲା ଏହି ସମୟରେ ଜଙ୍ଗଲରୁ ଏକ ସିଂହ ତାହାବୁଡ଼ରେ ପଡ଼ିଗଲା ସିଂହକୁ ଦେଖି ଛେଳିମାନେ ଏଣେତେଣେ ଦୌଡ଼ିବାକୁ ଲାଗିଲେ ପିଲାଟି କିଛି ନ ଭାବି ଗୋଟିଏ ଗଛ ଉପରକୁ ଚଢ଼ିଗଲା ଆଉ ଚୁପଚାପ୍ ବସି ପଡ଼ିଲା ଏଡ଼େ ସିଂହଟି ବଣରୁ ପଶୁ ମାଂସ ଖାଇ ପେଟ ତାରେ ଭର୍ତ୍ତି ଅଛି ସେ ବା କାହିଁକି କିଛି କହିବ ପିଲାଟି ଯେଉଁ ଗଛ ଉପରେ ଚଢ଼ି ଯାଇଥିଲା ସେଇ ଗଛ ମୂଳରେ ସିଂହ ତାହାରି ମୂଳରେ ଶୋଇପଡ଼ିଲା ସେଇ ସିଂହଟିକୁ ଦେଖି ସେଇ ପିଲାଟିର ମନରେ କିଛି ପ୍ରଶ୍ନ ହେଲା ବଞ୍ଚିବାର ଅଛି ତ ସେଇ ସିଂହ ଭଳି ବଞ୍ଚିବା ଶିଖ ଯେମିତି ସିଂହକୁ ଦେଖି ବଣର ପଶୁ ପକ୍ଷୀ ମଣିଷମାନେ ବି ଦେଖି ଛାନିଆ ଯଦି ମୁଁ ସିଂହ ଭଳି ବଞ୍ଚିବା ଶିଖିଯାଏ ତାହେଲେ ମୁଁ କିଛି କରିପାରିବି ସେଇଦିନଠାରୁ ସେଇ ଛେଳି ଚରାଇବା ପିଲାଟି ଛେଳି ଚରାଇଲା ନାହିଁ ନିଜକୁ ଆଗ ସେ ଷ୍ଟ୍ରଙ୍ଗ କଲା ନିଜର ଆଚାର ବ୍ୟବହାର ଠିକ ରଖିଲା ସୁନ୍ଦର ଚେହେରା ସୁନ୍ଦର ପୋଷାକ ନିଜର ବ୍ୟବହାର ନିଜର କର୍ତ୍ତବ୍ୟକୁ ସେ ପ୍ରଥମେ ଠିକ୍ କଲା ସେହି ପିଲାଟିର କର୍ତ୍ତବ୍ୟ ଡ୍ରେସକୋଡ଼ ଦେଖି ପିଲାମାନେ ଲୋକମାନେ ତାକୁ ପ୍ରଶଂସା କରିବା ଆରମ୍ଭ କରିଦେଲେ ସେହିଦିନଠାରୁ ସେ ଲୋକଙ୍କ ସେବା କଲା ଆଉ ପ୍ରଶଂସା ପାଇଲା ସମସ୍ତେ ତାକୁ ଧନ୍ୟ ଧନ୍ୟ କହିଲେ ତା'ର ଗୁଣଗାନ ବି ସମସ୍ତେ କଲେ ଏଠି ଦେଖ ପାଠ ନ ପଢ଼ିଥିବା ପିଲାଟି କେମିତି ସିଂହ ଭଳି ବଞ୍ଚିବା ଶିଖିଗଲା ସେହିଭଳି ଆମେ ସମସ୍ତେ ମିଳିମିଶି ଠିକ କର୍ତ୍ତବ୍ୟ ଠିକ କାମ ଠିକ ବ୍ୟବହାର କରି ଶିଖିବା ତାହେଲେ ଆମେ ଜୀବନରେ କେବେ ସକ୍ସେସ୍ ପାଇବା ଆମେ କେବେବି କର୍ତ୍ତବ୍ୟରୁ ଓହରିଯିବା ନାହିଁ ଛେଳି ଚରାଳି ପିଲାଟି କେମିତି ତାର ସ୍ୱଭାବ ଦ୍ୱାରା ସେ ସମସ୍ତଙ୍କ ମନକୁ ଜିଣିପାରିଲା ଆମେ ସେହିପରି ହେବା ଆଜି ତ ସମୟ ହୋଇଯାଇଛି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ବାଏ ବାଏ ଟାଟା